ଆଜ୍ଞା ହଁ ମାତା, ମୁଁ ଶନିଦେବଙ୍କୁ କହିଛି ମାତାଙ୍କ ଶରଣାପନ୍ନ ହେବାକୁ, କାରଣ ତ୍ରିଜଗତରେ ଆପଣଙ୍କ ସୌଭାଗ୍ୟର କ୍ଷମତା ସମସ୍ତଙ୍କଠୁ ବେଶି, ତେଣୁ ଶନିଦେବଙ୍କର ସ୍ପର୍ଦ୍ଧା ହେଇଛି ଆପଣଙ୍କ କ୍ଷତି କରିବାର। ସିଏ ବୋଧହୁଏ ଆପଣଙ୍କ ଶରଣାପନ୍ନମାନଙ୍କ କ୍ଷତି କରିବା ଆରମ୍ଭ କରିଛନ୍ତି, ଆଉ ଇନ୍ଦ୍ରଦେବଙ୍କ ଠାରୁ ଆରମ୍ଭ କରିଛନ୍ତି ସିଏ। ଆପଣ କ'ଣ କରିଦେଲେ ଦେବର୍ଷି, କାହିଁକି ଶନିଦେବଙ୍କୁ ଆହୁରି କ୍ରୋଧାନ୍ୱିତ କରୁଛନ୍ତି? ମୁଁ ତ ନିଜର କ୍ଷମତା ପ୍ରକାଶ କରିବା ପାଇଁ ପ୍ରଭୁଙ୍କୁ ଦଶାରୁ ମୁକ୍ତ କରିନି। ଦେବୀ, ମୁଁ କହିଥିଲି ନା ନାରଦ ସ୍ୱଭାବତଃ କଳହପ୍ରିୟ ବୋଲି, ତେଣୁ ସେ ଅଜାଣତରେ କଳହ ସୃଷ୍ଟି କରିଛନ୍ତି। ଦେବରାଜ, ଶନିଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ମୁଁ ସନ୍ତୁଷ୍ଟ କରିବି ଦେବଗୁରୁ। ନା ଦେବରାଜ, ଶନିଦେବଙ୍କୁ ଇନ୍ଦ୍ର ସଭାକୁ ଆମନ୍ତ୍ରଣ କରିବା ଠିକ୍ ହେବନି। ଅଗ୍ନିଦେବ, ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବରୁ ଏହି ମୁହୂର୍ତ୍ତରେ ଆମକୁ ଜଣେ ହିଁ ରକ୍ଷା କରିପାରିବେ, ସିଏ ସ୍ୱୟଂ ଶନିଦେବ। ଦେବରାଜ, ଦେବରାଜ ଆପଣ ବୃଥାରେ ଭୟ କରୁଛନ୍ତି। ଶନିଦେବଙ୍କ କୁଦୃଷ୍ଟିରୁ ଦେବୀ ଲକ୍ଷ୍ମୀ ହିଁ ପାରିବେ ଆମକୁ ରକ୍ଷା କରି, ଆପଣ ତାଙ୍କୁ କେବଳ ସ୍ମରଣ କରନ୍ତୁ। ଦେବଗୁରୁ ବୃହସ୍ପତି, ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ମୁଁ ଇନ୍ଦ୍ର ସଭାରେ ପ୍ରତିଷ୍ଠା କରିଥିଲି, ତା ସତ୍ତ୍ୱେ ବି ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କ ସିଂହାସନ ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବରେ ଆଜି ଅଗ୍ନିଦଗ୍ଧ। ଏହାଦ୍ୱାରା କ'ଣ ପ୍ରତୀତ ହେଉଛି ଯେ ଦେବୀ ଶ୍ରୀଲକ୍ଷ୍ମୀଙ୍କ ଶକ୍ତି ଆଜି ଆଉ କାମ କରୁନି? କାହିଁକି ଦେବୀ ଶ୍ରୀଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କୁ ଶନିଙ୍କ ଦୃଷ୍ଟିରୁ କ'ଣ ରକ୍ଷା କରିନାହାନ୍ତି? ଆମେ ସ୍ୱଚକ୍ଷୁରେ ତାହା ପ୍ରତ୍ୟକ୍ଷ କରିଛନ୍ତି। ବାମନ ଅବତାର ଧାରଣ କରିବା ପରେ ଯଦି ସ୍ୱୟଂ ନାରାୟଣଙ୍କ ଶକ୍ତି ନିଷ୍କ୍ରିୟ ହୋଇଯାଇପାରେ, ତାହେଲେ ତାଙ୍କୁ ରକ୍ଷା କରିବାକୁ ଯାଇ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଶକ୍ତି ଆଜି ଆଉ ଅବଶିଷ୍ଟ ନାହିଁ। ନା ଦେବଗୁରୁ, ଆପଣ ଆଜି ବାଧା ପ୍ରଦାନ କଲେ ବି ମୁଁ ଆପଣମାନଙ୍କ କଥା ଶୁଣିବିନି। ଶନିଦେବଙ୍କୁ ତୁଷ୍ଟ କରି ମୁଁ ଇନ୍ଦ୍ର ସଭାକୁ ରକ୍ଷା କରିବି। ଶନିଶ୍ଚରାୟ ନମଃ। ଓଂ ସଂ ଶନିଶ୍ଚରାୟ ନମଃ। ଓଂ ସଂ ଶନିଶ୍ଚରାୟ ନମଃ। ଓଂ ସଂ ଶନିଶ୍ଚରାୟ ନମଃ। ଦେବରାଜ ଇନ୍ଦ୍ର, ଏତେ ବର୍ଷ ପରେ ଶନିଦେବଙ୍କ କ୍ଷମତାକୁ ଭୟ କଲେ? ha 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 ha
ଦେବରାଜ ଇନ୍ଦ୍ର। ଏତେ ବର୍ଷ ପରେ ଶନିଦେବଙ୍କ କ୍ଷମତାକୁ ଭୟ କଲେ। ନା ନା, ଏଇ ସମୟରେ ଅହଙ୍କାରର ଶିକାର ହେଲେ ଚଳିବନି, ଶନିଦେବଙ୍କୁ ତୁଷ୍ଟ କରିବାକୁ ହିଁ ହେବ। ନାରାୟଣ ନାରାୟଣ, ଅଜାଣତରେ କୌଣସି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ ମାତା? ମୁଁ ଠିକରେ ବୁଝିପାରିଲିନି ମାତା। ଦେବୀ, ତୁମେ ଯଥାଶୀଘ୍ର ଇନ୍ଦ୍ରସଭାକୁ ଯାଅ, ଇନ୍ଦ୍ରଦେବଙ୍କୁ ଯାଇ ରକ୍ଷା କର। ଇନ୍ଦ୍ରଦେବ ସ୍ୱଭାବତଃ ଦୁର୍ବଳ ଚରିତ୍ରର, ଏବେ ହୁଏତ ସେ ଶନିଦେବଙ୍କ ବଶତା ସ୍ୱୀକାର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନିକଟରେ ତାଙ୍କର ମୁକୁଟ ଏବଂ ସିଂହାସନ ସବୁଠାରୁ ବେଶୀ ମୂଲ୍ୟବାନ। ପ୍ରଭୁ, ଆପଣ କିନ୍ତୁ ଏହି ସୁରକ୍ଷା ବଳୟ ଭିତରୁ ବାହାରିବେନି। ମୁଁ ଦେବର୍ଷିଙ୍କ ସହିତ ଇନ୍ଦ୍ରସଭାକୁ ଗମନ କରୁଛି। ଚାଲନ୍ତୁ ଦେବର୍ଷି। ପ୍ରଣାମ ହେ ଶନିଦେବ, ଇନ୍ଦ୍ରସଭାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରସନ୍ନ ହେଇଛି, କି ବର ଚାହୁଁଛନ୍ତି କୁହନ୍ତୁ। ହେ ଶନିଦେବ, ଅକାରଣରେ କାହିଁକି ଏଇ ଇନ୍ଦ୍ରସଭା ଧ୍ୱଂସ କରୁଛନ୍ତି? କାରଣ ତ ଗୋଟିଏ, ମୁଁ ସ୍ଥିର କରିସାରିଛି, ଶ୍ରୀଲକ୍ଷ୍ମୀଙ୍କର କୌଣସି ଭକ୍ତଙ୍କୁ ମୁଁ କେବେ ହେଲେ ଛାଡ଼ିବିନି। ଇନ୍ଦ୍ର ସଭାରୁ ମୋର ଧ୍ୱଂସ ଲୀଳା ଆରମ୍ଭ କରିଛି। ଶ୍ରୀଲକ୍ଷ୍ମୀଙ୍କ ସମସ୍ତ ଭକ୍ତମାନଙ୍କର ଜୀବନକୁ ମୁଁ ଦୁର୍ବିସହ କରି ଛାଡ଼ିବି। ଯଦି ଇନ୍ଦ୍ର ସଭାକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଶ୍ରୀଲକ୍ଷ୍ମୀଙ୍କୁ ବିଦାୟ କରି ଦେବୀ ଅଲକ୍ଷ୍ମୀଙ୍କୁ ଏହି ସଭାରେ ପ୍ରତିଷ୍ଠା କରନ୍ତୁ। ପ୍ରଣାମ ଦେବଗୁରୁ। ପ୍ରଣାମ ଦେବରାଜ। ପ୍ରଣାମ ଦେବଗଣ। ହେ ଦେବୀ ଶ୍ରୀଲକ୍ଷ୍ମୀ, ଇନ୍ଦ୍ରସଭାର ଶ୍ରୀ ଚାଲିଗଲେ ଜଗତ ଅନ୍ଧକାର ହୋଇଯିବ। ଆପଣ ଏଇ ଅନ୍ଧକାରକୁ ଦୂର କରନ୍ତୁ ଦେବୀ। ତନ୍ନୋ ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଦେବଙ୍କର ଜୟ। ଦେବୀ ଦେବୀ ଆମେ ସମସ୍ତେ ଧନ୍ୟ ଦେବୀ। ଆପଣଙ୍କ ଜ୍ୟୋତିରେ ଶନିଦେବଙ୍କର ବକ୍ର ଦୃଷ୍ଟି ପ୍ରତିହତ ହୋଇଯାଇଛି। ଆପଣ ସତରେ ସୌଭାଗ୍ୟଦାୟିନୀ ଦେବୀ। ଯେଉଁ ସ୍ଥାନରେ ଭକ୍ତି ଅଛି, ବିଶ୍ୱାସ ଅଛି, ସେଇ ସ୍ଥାନରେ ମୁଁ ଅଚଳା ହେଇ ରହେ। ଦେବରାଜ, ନିଜ ଚିତ୍ତକୁ ସ୍ଥିର ରଖନ୍ତୁ। ଅସ୍ଥିରତା ବଶରେ ଆପଣ ଏକ ମହାଭ୍ରମ କରିବାକୁ ଉଦ୍ୟତ ହେଉଥିଲେ। ଦେବଗୁରୁ ଆପଣ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ତେଣୁ ଇନ୍ଦ୍ରଲୋକ ରକ୍ଷା ହୋଇଗଲା। ମୋତେ କ୍ଷମା କରିବେ ଦେବୀ, ମୁଁ ମହାଭ୍ରମର ଶିକାର ହୋଇଥିଲି। ଦେବରାଜ, ଇନ୍ଦ୍ରଲୋକ ଜଗତର ଆଲୋକ। ଏଠାରେ କୌଣସି ମଳିନତା ପ୍ରବେଶ କରିବାକୁ ଦେବେନି। ଶ୍ରୀଲକ୍ଷ୍ମୀ, ଆପଣ କ'ଣ ଭାବିଛନ୍ତି? ଆପଣଙ୍କର ତେଜ କ୍ଷମତା ସବୁ ମୋଠୁ ବି ବେଶୀ। ମୁଁ ଶନିଦେବ, କଥାଟା ଭୁଲି ଯାଆନ୍ତୁନି। ଦେବରାଜ ଇନ୍ଦ୍ର, ଯଦି ଇନ୍ଦ୍ର ସଭା ରକ୍ଷା କରିବାକୁ ଚାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଦେବୀ ଅଲକ୍ଷ୍ମୀଙ୍କୁ ଇନ୍ଦ୍ର ସଭାରେ ପ୍ରତିଷ୍ଠା କରନ୍ତୁ। ତା ନହେଲେ ମୋର କୋପ ଦୃଷ୍ଟିରୁ ଆପଣ ରକ୍ଷା ପାଇବେନି। ତା ଆଉ ସମ୍ଭବ ନୁହେଁ ଶନିଦେବ, ମୋର ଭ୍ରମ ଦୂର ହୋଇଯାଇଛି, ମୁଁ ବୁଝିପାରିଛି ଯେ ଜଗତରେ ସୌଭାଗ୍ୟର କ୍ଷମତା ସବୁଠାରୁ ବେଶୀ ଅଧିକ। ତେଣୁ ସୌଭାଗ୍ୟର ଦେବୀଙ୍କୁ ମୁଁ ଆଉ ତ୍ୟାଗ କରିପାରିବିନି। ସାଧୁ ସାଧୁ ସାଧୁ। ମାତାଙ୍କ ଶକ୍ତି ପ୍ରତ୍ୟକ୍ଷ ଦେଖିଲେ ତ ଶନିଦେବ। ପୁଣି ଥରେ କହୁଛି, ଦେବୀ ଅଲକ୍ଷ୍ମୀଙ୍କ ପରୋଚନାରେ କର୍ଣ୍ଣପାତ ନକରି ଆପଣ ମାତାଙ୍କ ଶରଣ ନିଅନ୍ତୁ। ଦେବର୍ଷି, ଦେବରାଜ ଇନ୍ଦ୍ର ଯେ କେତେ ବଡ଼ ଭୁଲ କଲେ ପରେ ବୁଝିପାରିବେ ସେ। ଅତି କଠୋର ଭାବରେ ମୁଁ ଦେବରାଜ ଇନ୍ଦ୍ରଙ୍କର ନାଶ କରିବି। ରାଜପଦରୁ ଭିକାରୀ କରିଦେବି ମୁଁ ତାଙ୍କୁ। ଯେତେଦିନ ସ୍ୱର୍ଗ ଲୋକରେ ଅଛି, କାହାରି ଏମିତି ଦୁର୍ଭାଗ୍ୟ ହେବନି। ମୁଁ ଦେବରାଜ ଇନ୍ଦ୍ରଙ୍କୁ ସବୁ ଦିଗରୁ ରକ୍ଷା କରିବି। ସାବଧାନ ଶ୍ରୀଲକ୍ଷ୍ମୀ, ତୁମର ଦମ୍ଭ ତ ଦେଖୁଛି ଆକାଶ ଚୁମ୍ବି ହେଲାଣି। ଅତି ଦମ୍ଭ ଭଲ ନୁହେଁ ଶ୍ରୀଲକ୍ଷ୍ମୀ। ଭଲ ମନ୍ଦର ଶିକ୍ଷା ମୁଁ ଏବେ ତମଠୁ ଶିଖିବାକୁ ଚାହୁଁନାହିଁ ଅଲକ୍ଷ୍ମୀ। ମୁଁ ପ୍ରଭୁ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କର ଦାସୀ।
प्रभुंक आदेश मु जेमिति देवराज इंद्रंकु रक्षा करिबे सनि देव आपण जेते बेसी दुर्भाग्य सृष्टि करंतु ना काहेकि मु मोर साधना द्वारा सती धर्म पालन द्वारा सौभाग्य एवं श्री सृष्टि निश्चय करिबे एहा मोर संकल्प देवगण आजिर तिथिरे एई अमृत कलश पूजा करी आमे अमृत को रक्षा करिबा किंतु मोर आशंका शनिदेव एई पूजा रे बाधा प्रदान करी पारंती तेणु आमको सावधान रहिबा को पड़िबो देवगण निर्भय रुहंतु देवगुरु मु तो आपण मानक सुरक्षार प्रतिश्रुति देइछि महालक्ष्मी दीदी आसंतु आमे श्रृंगार शीर्ष को यात्रा आरंभ करिबा जय देवी श्री लक्ष्मीकर जय जय देवी श्री लक्ष्मीकर जय जय देवी श्री लक्ष्मीकर जय सुस्ति ओम सुस्ति ओम सुस्ति ओम सुस्ति जय देवी श्री लक्ष्मीकर जय जय ओम सुस्ति स्वस्ति न बृहस्पतिर्दधातु स्वस्ति ओम स्वस्ति ओम स्वस्ति देवगण एई पर्वत शिखर अति पवित्र स्थान समुद्र मंथन परे एई अमृत कलश किछि दिन एई स्थान रे ही रखा जाइथिला देवी श्रीलक्ष्मी आपण एथर ई मंगल कलश पूजा उद्देश्य रे स्थापन करू ଆପଣ ଏଥର ଏଇ କଳସ ରକ୍ଷାର ମଙ୍ଗଳ ମନ୍ତ୍ର ଉଚ୍ଚାରଣ କରନ୍ତୁ କୁହନ୍ତୁ ଓଂ ସ୍ୱସ୍ତି ଓଂ ସ୍ୱସ୍ତି ଓଂ ସ୍ୱସ୍ତି Thank you.
कौन है देवराज मंगल मंत्र उच्चारण करंतु किपरि संभव है देवराज को बाक्शक्ति किए हरण कला